ଭାରତୀୟ ତଟରକ୍ଷୀ ବାହିନୀର ଧ୍ରୁବ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଦୁଇ କୋଷ୍ଟଗାର୍ଡ ପାଇଲଟଙ୍କ ସମେତ ତିନି ଜଣ ନିଖୋଜ ରହିଛନ୍ତି। ତେବେ ହେଲିକପ୍ଟରରେ ଚାରି ଜଣ କ୍ରୁ ସଦସ୍ୟ ରହିଥିଲେ, ଯେଉଁଥିରୁ ଜଣଙ୍କୁ ଉଦ୍ଧାର କରାଯାଇଛି ଆଉ ଅନ୍ୟ ତିନି ଜଣ ନିଖୋଜ ରହିଛନ୍ତି। ତେବେ ନିଖୋଜଙ୍କ ମଧ୍ୟରୁ ଦୁଇ ଜଣ ପାଇଲଟ ଓ ଜଣେ ଡ୍ରାଇଭର ରହିଛନ୍ତି। ଏମାନଙ୍କୁ ଉଦ୍ଧାର ପାଇଁ ଜୋରଦାର ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ସର୍ଚ୍ଚ ଅପରେସନ ପାଇଁ କୋଷ୍ଟଗାର୍ଡ ପକ୍ଷରୁ ଚାରିଟି ଜାହାଜ ଏବଂ ଦୁଇଟି ବିମାନ ନିୟୋଜିତ କରାଯାଇଛି। କୋଷ୍ଟଗାର୍ଡର ଜଣେ ଅଧିକାରୀଙ୍କ କହିବା ମୁତାବକ ଏହି ଧ୍ରୁବ ହେଲିକପ୍ଟରଟି ଗୁଜରାଟରେ ବନ୍ୟା ଯୋଗୁଁ ଫସି ରହିଥିବା ଲୋକଙ୍କୁ ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ତେବେ ସୋମବାର ଏହା ରାତି 11:00 ପୋରବନ୍ଦର ନିକଟ ଆରବ ସାଗରର ହେଲିକପ୍ଟରଟି ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲା ଆଉ ଏହାପରେ ଏଥିରେ ଦୁର୍ଘଟଣା ଘଟିଛି। ବିମାନର ଭଗ୍ନାବଶେଷ ମଧ୍ୟ ସେଠାରେ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ କେଉଁ କାରଣ ଯୋଗୁଁ ହେଲିକପ୍ଟରଟି ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲା ତାର କାରଣ ଏଯାଏ ସ୍ପଷ୍ଟ ହୋଇନାହିଁ। ତେବେ ପ୍ରାଥମିକ ତଦନ୍ତ ପରେ ହିଁ ଏହାର ସୂଚନା କୋଷ୍ଟଗାର୍ଡ ପକ୍ଷରୁ ଜାରି ରହିବ। ତେବେ ଗତବର୍ଷ ମଧ୍ୟ ଅନେକ ଧ୍ରୁବ ହେଲିକପ୍ଟର ଦୁର୍ଘଟଣାର ଶିକାର ହୋଇଥିଲା ଆଉ ଏହାପରେ ଏହି ହେଲିକପ୍ଟରଗୁଡ଼ିକୁ ଅପଗ୍ରେଡ୍ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।